ଶ୍ରୋତାବନ୍ଧୁ, ଗ୍ରାମର ଶାନ୍ତ ସ୍ନିଗ୍ଧ ସରଳ ଜୀବନ ଭୁଲି ସହରାଭିମୁଖୀ ହେଉଛି ମଣିଷ। ଭୁଲି ଯାଉଛି ସେ ଗାଁ ଭୂଇଁ ସାଙ୍ଗସାଥୀ ବନ୍ଧୁ ପରିଜନ। ହେଲେ ଗାଁ ଭୂଇଁ କ'ଣ ତାର ସନ୍ତାନକୁ ଭୁଲି ଯାଉଛି? ସେ ହାତଠାରି ଡାକୁଛି, ଫେରିଆ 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 ତୁ। ଏ ପରିପ୍ରେକ୍ଷୀରେ କବିତାଟି ଲେଖାଯାଇଛି। କବିତାର ବିଷୟବସ୍ତୁ ରହିଛି ଭ୍ରାନ୍ତ ପଥିକ। ଭ୍ରାନ୍ତ ପଥର ପଥିକ ମାନବ ସରଳ ଜୀବନ ଭୁଲି ସହରରେ ଯାଇ ଆସ୍ଥାନ ସ୍ଥାପନ ଜୀବନ ଦିଅନା ଜାଳି। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଆକ୍ରାନ୍ତ କରେ ଶରୀର। ହତ୍ୟା, ରକ୍ତପାତ, ଲୁଣ୍ଠନ ଦଙ୍ଗାଇ ପିଶାଚ ସାଜିଛି ନର। ବିପଦେ ଆପଦେ ଆହା କହିବାକୁ ସାହା କେହି ସେଠି ନାହିଁ। ବିପତ୍ତି ଆପତ୍ତି ପଡ଼ିଗଲେ ଏଠି ଧାଇଁ ଯାନ୍ତି ଗାଁ ଭାଇ। ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧି ତୁମ ଝିଅ ସହର ଯାଉଛି ବୁଲି। ଧର୍ଷଣର କେବେ ଶିକାର ହେଉଛି ବଞ୍ଚୁଅଛି ଜଳି ଜଳି। ମିଥ୍ୟା ପ୍ରେମ ଜାଲେ ପଡ଼ି ପୁଅ ଝିଅ ଶେଷାନ୍ତେ ଝରୁଛି ଲୁହ। ଭବିଷ୍ୟକାର ଅନ୍ଧାର ହେଉଛି କିଛି ନାହିଁ ଛଡ଼ା କହ। ସୂର୍ଯ୍ୟୋଦୟ ଅସ୍ତ ଦେଖିପାରୁନାହଁ କୋଠା ଆଢ଼ୁଆଳେ ରହି। ଋତୁ ପରେ ଋତୁ ଚାଲି ଯାଉଅଛି ତୁମକୁ ତ ଜଣା ନାହିଁ। ଆବଦ୍ଧ କୋଠରୀ ଜୀବନ ତୁମର ବନ୍ଦୀ ପ୍ରାଣ ପ୍ରାୟ ଏଳେଇ। ଉଚ୍ଚ ରକ୍ତଚାପ ମାନସିକ ରୋଗେ ଶିକାର ହେଉଛ ଭାଇ। ଫେରି ଆସ ଝୁରେ ଗାଁ ଦାଣ୍ଡ ତୁମ୍ଭ ଝୁରୁଛି ଖେଳ ପଡ଼ିଆ। ବିଲ ବଣ ନଦୀ ବିଦ୍ୟାଳୟ ଝୁରେ ପାଶୋରି ଦେଉଛ କିଆଁ। ଫେରି ଆସ ଝୁରେ ଗାଁ ଦାଣ୍ଡ ତୁମ୍ଭ ଝୁରୁଛି ଖେଳ ପଡ଼ିଆ। ବିଲ ବଣ ନଦୀ ବିଦ୍ୟାଳୟ ଝୁରେ ପାଶୋରି ଦେଉଛ କିଆଁ। ମନେ ପଡ଼ୁନି କି ବରଗଛ ଦୋଳି ଗାଁ ଆମ୍ବ ବର କୋଳି। ସାଙ୍ଗସାଥୀ ଲୁଚି ଖାଉଥିଲ କେତେ ଶୁଣି ମା ଠାରୁ ଗାଳି। ମନେ ପଡ଼ୁନି କି ବରଗଛ ଦୋଳି ଗାଁ ଆମ୍ବ ବର କୋଳି। ସାଙ୍ଗସାଥୀ ଲୁଚି ଖାଉଥିଲ କେତେ ଶୁଣି ମା ଠାରୁ ଗାଳି। ଫେରି ଆସ ଭାଇ ଫେରି ଆସ ଭାଇ ଫେରି ଆସ ଭାଇ ବାରେ। ଆକୁଳ ସ୍ୱରରେ ଗାଁ ଭୂଇଁ ଡାକେ କର୍ଣ୍ଣ ଦେଇ ଶୁଣ ଥରେ। ଫେରି ଆସ ଭାଇ ଫେରି ଆସ ଭାଇ ଫେରି ଆସ ଭାଇ ବାରେ। ଆକୁଳ ସ୍ୱରରେ ଗାଁ ଭୂଇଁ ଡାକେ କର୍ଣ୍ଣ ଦେଇ ଶୁଣ ଥରେ। ରହୁଛି ହିମାଂଶୁ, ନମସ୍କାର।